दियर ପାଇଁ କ'ଣ ଆଣିଲି ଭିଡ଼ିଓଟି କଣ୍ଟିନ୍ୟू କଲେ ସବୁ ଜାଣିପାରିବେ। ଆଜି ଆମେ କୁଆଡ଼େ ବାହାରିଲୁ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ତାହେଲେ ଯାଇ ସବୁ ଜାଣିପାରିବେ। ତ ମୁଁ ଆଜି ଗାଁକୁ ଯାଉଛି, ତ ଗାଁରେ କ'ଣ କରିବି କ'ଣ ନାହିଁ କାହାକୁ ଦେଖେଇବି ସବୁ ଚାଲନ୍ତୁ। ତ ଆମ ଗାଁ ବି ଦେଖେଇବି ତୁମମାନଙ୍କୁ। ତ ଏଠି ମୁଁ ରେଡ଼ି କରିଦେଇଥିଲି, ତ ମୋ ସ୍ୱାମୀରେ ବି ରେଡ଼ି କରିଦେଇ ସେ ଡ୍ୟୁଟି ଯାଇଥିଲେ। ତାପରେ ମୋ ଠାକୁରକୁ ମୁଁ ଟିକେ ମିସ୍ କରିବି କାହିଁକିନା ରଥରେ ମୁଁ ନୂଆ ଜାମା ପିନ୍ଧି ପାରିଲିନି। ତାପରେ ଆମେ ବାହାରି ଗଲୁ ଷ୍ଟେସନକୁ। ତ ବର୍ଷା ହେଇଥିଲା, ବର୍ଷାରେ ଦେଖନ୍ତୁ ରାସ୍ତାଘାଟ କେମିତି ହେଇଛି, ଚାଲିବାକୁ ହିଁ ଇଚ୍ଛା ହେଉନି। ତ ବାଟରେ ଦେଖିଲେ ଜାମୁକୋଳି ତ ନେଇକି ତାପରେ ଆମେ ଅଟୋକୁ ଅପେକ୍ଷା କରୁଛୁ। ତ ଅଟୋ ବି ଆସିଯାଇଥିଲା, ତ ଅଟୋରେ ଆମେ ଏବେ ବସିଗଲୁ। ଗାଁକୁ ଯିବି ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଆମେ ଚାଲ ଦେଖନ୍ତୁ ରାସ୍ତାରେ ବି କିଛି ଏମିତି। ତାପରେ ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ଷ୍ଟେସନରେ ଟିକେ ବାଟ ଚାଲିବାକୁ ପଡ଼ିଥିଲା, ତ ଆମେ ଯାଉଥିଲୁ। ତ ସମୟରେ ବ୍ୟାଗ୍ କାନ୍ଧି ହେଇଥିଲେ, ବହୁତ ଭାରି ବି ହେଇଥିଲା। ତ ମୁଁ ସେଇ ବ୍ୟାଗ୍ଟା ଧରିଥିଲି, ତ ମୁଁ ଧରିପାରିଲିନି, ସେ ଧରିଲେନି। ତାପରେ ମୁଁ ଟିକେଟ୍ କରି ଆସିଲି। ଟିକେଟ୍ କରି ସାରିଲା ପରେ ଆମେ ତ ଯେଉଁ ପ୍ଲାଟଫର୍ମକୁ ଯିବା, ତ ସେଇଥିରେ ଆମେ ଗଲୁ। ତ ଆମେ ଯାଉଛୁ ପ୍ଲାଟଫର୍ମକୁ। ତାପରେ ଆମକୁ ବ୍ୟାଗ୍ରୁ ଯେଉଁ ତ ବାହାରିଥିଲା, ତ ଆମେ ଏବେ ଲିଫ୍ଟ ବି ବ୍ୟବହାର କଲୁ କାହିଁକିନା ବ୍ୟାଗ୍ ଗୁଡ଼ିକ ବହୁତ ଭାରି ଅଛି। ତ ଲିଫ୍ଟ ବ୍ୟବହାର କରିଦେଲୁ। ବହୁତ ଭାରି ଭାଇ, ଏ ବ୍ୟାଗ୍ ଧରି ପାରିବନି। ତ ଆମେ ଏବେ ଲିଫ୍ଟ ବାହାରି ଯାଇଥିଲୁ ଷ୍ଟେସନ ପାଖକୁ। ତ ସେଠି ବସିଲୁ। ତ ଟ୍ରେନ୍ ଆସିବାର ଟିକେ ଲେଟ୍ ଥିଲା, ତ ଆମେ ବସି ବସି ବହୁତ ବୋରିଂ ହେଉଥିଲା। ତାପରେ ଷ୍ଟେସନ ଆଗରେ ଦେଖିଲେ ମୂଷା ଛୁଆଟା କେମିତି ହେଉଛି ଦେଖ। ତାପରେ ଏତେ ଅପେକ୍ଷାର ଅନ୍ତ ଘଟିଗଲା। ତ ଟ୍ରେନ୍ ବି ଆସିଯାଇଥିଲା, ତ ଆମେ ବସିଗଲୁ। ଦେଖିଲାକୁ ବହୁତ ଫାଙ୍କା ଲାଗୁଥିଲା, ହେଲେ ମୋତେ ଟିକେ ଡର ଲାଗୁଥିଲା କାହିଁକିନା ଭିତରେ କେମିତି କ'ଣ ଥିବ, ଭିଡ଼ କେମିତି ଉଠିବା। ତାପରେ ଫାଇନାଲି ମୁଁ ଯେତେବେଳେ ଭିତରକୁ ଗଲି ଭାଇ, ଦେଖିଲା ବେଳକୁ ଟ୍ରେନ୍ ପୁରା ଫାଙ୍କା। ଗୋଟେ ସିଟ୍ରେ ଜଣେ ଶୋଉଛନ୍ତି ଆଉ ଜଣେ ଏମିତି ବହୁତ ଫାଙ୍କା ଥିଲା। ତ ଆମେ ଆରାମସେ ବସିକି ଆସିଲୁ। ତ ବହୁତ ମଜା ବି କରି ଆସିଲୁ କାହିଁକିନା ଲମ୍ବା ସିଟ୍ ପାଇଲୁ ଯେହେତୁ। ନହେଲେ ସବୁବେଳେ ଆସିଲେ ଭିଡ଼ ମଡ଼ରେ ଛିଡ଼ା ହେବାକୁ ପଡ଼ିଥାଏ। ତ ସ୍ୱାମୀକୁ ମୋର ଦେଖନ୍ତୁ ଟ୍ରେନ୍ ଏବେ ଚାଲିବା ଆରମ୍ଭ ହୋଇଯାଇଥିଲା। ତ ଟ୍ରେନ୍ର ସଫର ଏତିକି ନୁହଁ ମ, ଆହୁରି ଅଛି। ତ ଏବେ ଯାଉଛୁ ଆମେ କେଉଁଠି, ଜଳେଶ୍ୱର। ତାପରେ ଆମେ ଭୋରରେ ପହଞ୍ଚିବୁ, କିନ୍ତୁ ସେଟା ତ ଝରକା ପାଖରେ ବସି କିଛି ମଜା ହିଁ ଅଲଗା। ତ ଝରକା ପାଖରେ ବସି କିଛି ଭିଉ ଦେଖି ଯାଉଥିଲେ, ହେଲେ ରାତିରେ କ'ଣ ଦିଶିବ କ'ଣ ନାହିଁ, ଦିନରେ ହେଇଥିଲେ ବା ଭଲ ହେଇଯାଏ। ତାପରେ ମୁଁ ଶୋଇଯାଇଥିଲି। ତ ମୋ ସ୍ୱାମୀ ଲମ୍ବା ସିଟ୍ ପାଇ ଗୋଡ଼ ଉପରେ ଗୋଡ଼ ଦେଇ ଶୋଇଯାଇଥିଲେ। ତାପରେ ବାଜିଲା ଦେଖିଲାକୁ 12:42 ହେଇଯାଇଛି। ତାପରେ କାଠଯୋଡ଼ି ନଦୀ ଆସିଲା, ବହୁତ ବନ୍ୟା ପାଣି ଜମି ଯାଇଥିଲା। ତା ଭିତରେ ବହୁତ ମାନେ ଜଳଟି ଅତି ଗଭୀର ହୋଇଯାଇଥିଲା। ପୁଣି ମହାନଦୀ, ଏଇଟା କଟକ ପହଞ୍ଚିଲେ। ତ ଚାଲନ୍ତୁ ମହାନଦୀର ଦୃଶ୍ୟ ଦେଖିବା। ତ ମହାନଦୀରେ ବି କିଛି ଏମିତି ବହୁତ ପାଣି ହୋଇଯାଇଥିଲା ମହାନଦୀରେ ବି। ତାପରେ ମୁଁ କେତେବେଳେ ଶୋଇଯାଇଥିଲି, ସ୍ୱାମୀ ମୋର ଝରକା ଲଗାଇ ଦେଇଥିଲେ କାଳେ ମୋର ମୁଣ୍ଡ ବାହାରକୁ ବାହାରିଯିବ, ସେଇ ପାଇଁ ସେ ଲଗାଇ ଦେଇଥିଲେ। ତାପରେ ଦେଖନ୍ତୁ ଟିକେ ଯଦି ଶୋଇବ ଟିକେ ନାହିଁ, କାହିଁ ଚା ଚା ଚା, କାହିଁ ପାନି ପାନି ଏମିତି ସବୁ ଡାକୁଥିଲେ ଝରକା ପାଖରେ। ତ ନିଦ ବି ଡିଷ୍ଟର୍ବ ହେଉଥିଲା। ତ ମୁଁ ଆଉ ଶୋଇଲି ନାହିଁ। ତ ବସି ବସି କିଛି ଟାଇମ୍ ବି କଟାଇ ଦେଲି। ଖାଲି ମୋ ମନରେ ଅଛି ଯେ ମୁଁ କେତେବେଳେ ଗାଁକୁ ପହଞ୍ଚିବି ଆଉ ସେଇଠି ସବୁ ମଜା ଏନ୍ଜୟ କରିବି। ତ ମୋର ସ୍ୱାମୀ କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ତି। ତ ଏବେ ସେ ଭୋରରେ ଉଠିକି କହୁଛନ୍ତି ମୁଁ ମାମୁଁ ଘରକୁ ପଳେଇଲି, ମୁଁ ପହଞ୍ଚିଗଲି। ମୁଁ ହଁ ତୁମେ ଯାଅ, ମୁଁ ବି ଏକା ପଳେଇବି। ତାପରେ ଟ୍ରେନ୍ ପଳେଇ ଆସିଲା ପରେ ସେ ଉଠି ପଡ଼ିଲେ। ତାପରେ ଭୋର ବି ହୋଇଯାଇଥିଲା। ଦେଖନ୍ତୁ ଭୋରର ଦୃଶ୍ୟ ଅଛି। ମୋତେ ସବୁଜ ସୁନ୍ଦର ଦେଖି ବହୁତ ଖୁସି ଲାଗୁଥିଲା। ଏବେ ସୁବର୍ଣ୍ଣରେଖାରେ ବି ପାଣି ଦେଖିଦିଅନ୍ତୁ। ତ ରାତିରେ ସେମିତି ଦେଖାଯାଉନଥିଲା, ଏବେ ଦେଖନ୍ତୁ ସୁବର୍ଣ୍ଣରେଖା ଦିନରେ। ତାପରେ ବହୁତ ଲୋକମାନେ ଚାଷ ପନିପରିବା ସବୁ କରୁଥିଲେ। ମୋତେ ତ ଲାଗୁଛି ଏଇଠୁ ସବୁ ଯାଉଛି ଆମ ସେଇପଟକୁ। ତାପରେ ଆମେ ପହଞ୍ଚିଗଲୁ ଫାଇନାଲି ଜଳେଶ୍ୱରରେ। ତ ଟ୍ରେନ୍କୁ ବାଇ ବାଇ ଟାଟା କରିକି ପଳେଇ ଆସିଲି। ତ ଏବେ ଟ୍ରେନ୍ର ଯାତ୍ରା ବି ସରିଗଲା। ତାପରେ ଆଗକୁ ଯିବା ବସ୍ର ଯାତ୍ରା। ତ ଏବେ ମୁଁ ଜଳେଶ୍ୱରକୁ ଟାଟା କରିକି ପଳେଇ ଆସିଲି। ତ ଜଳେଶ୍ୱରରେ ବି କାମ ଏମିତି ସବୁ ଚାଲିଥିଲା। ଜଳେଶ୍ୱରରେ ନୁହେଁ, ଏମିତି ସବୁ ଜାଗାରେ ବହୁତ ବଡ଼ ବଡ଼ ଷ୍ଟେସନରେ କାମ ଚାଲିଛି। ତାପରେ ଆମେ ବସ୍ରେ ପହଞ୍ଚିଗଲୁ। ବସ୍ରେ ବସି ଯାଇଥିଲୁ ଭାଇ, ବସ୍ ଏତେ ମାନେ ନଚଉଥିଲା ଉଠଉଥିଲା, ମୋ ପେଟର ଭାତ ହିଁ ହଜମ ହେଇଯିବ। ତାପରେ ଆମେ ଗୋଟେ କଣ୍ଡିସନ୍ ରହିଲୁ ଯେ ଏଇ ବସ୍ଟା ଆମ ପାଇଁ ଏଇଟା ଫାଇନାଲ୍, ଆଉ ତ ଆମେ ଆଉ ଏଇ ବସ୍ରେ ଯିବୁ ନାହିଁ।
तो आम ए बस रे बसी जाइलु। तापर मो स्वामी को पचारूली तुम केते खुशी अच्छे गाँव को जावाई, तो सी कहले मुझे बहुत खुशी अच्छे। तापर लास्ट कहते तुम खुशी मुझे कहली मोर कौन खुशी। हस मजा कमेंट करके पड़े आसिलु। तो दियर को फोन मारते से कहले कि मुझे रास्तार छेड़ा होती। तो अभी आम थाना छकरे पहुँची जाइलु। थाना छकरे भ्यू किसी एमती था। तापर आम आम गाँव को माड़िलु। तो गाँव में देखिले सब सुंदर मत सहर कथा ही मुझे भूलीगली जे गाँव को ढुकिला सब कौन। तो ये आम गाँ भी आसी जाइला। तो देखो आम गाँ भी पहुँची गलु। तो दियर से पहुँच आम घर ही पहुँची गलु। तापर घरे मो माँ को जुआर होती। तो माँ सब जिनस फिनस काटुले आनी मुझे टंकी वाला पर्स चॉकलेट कहीं सी मोपाई भी नहीं कि आसती। तो मुझे भी नहीं कि आसिली। तो मोर किचन मत बहुत मिस करते। तो माँ ये सरबत बनई रखी थे, मुझे सरबत पीके नहीं जाइए। तो आउ गोटे ब्लॉग रे देखेबी मो नणदर मैरेज। तो आज आम जीवु मेहंदी रे उपरअली। तो उपरअली मिनी ब्लॉग मुझे नहीं आसबि। तो आपण मैंने वीडियो कंटिन्यू कले सब जानीपारे। तो आउ गोटे ब्लॉग पाई तो ये चलते मुझे देखी मेई छुआ मोर मेई छुआटी पुणी छुआ देती। मत तो विश्वास होता मोर मेई छुआ देती। तो 3टी जाक छुआ देती। तो आम वर्षा दिन आम घर डेकोरेशन देख एमती। हाँ एमती सब सुखा हो कौन करूँ। तो ये आम सब सज माँ ये पकुड़ी छाणुले। तो मुझे फ्रेश होकर आसी पूजा भी कर पूजा कर सारापर मत घर सब सजाड़बार था। तो घर सब सजाड़ी देते। तापर मुझे शई वीडियो भल लगे सब्सक्राइब कर दिखाँ।